ହାଏ ଫ୍ରେଣ୍ଡସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ଆଜି ନ୍ୟୁ ଇୟର୍, ଆଉ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ମୋର ସବୁ ସବସ୍କ୍ରାଇବର୍ମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ମୋ ବଡ଼ ପୁଅର ଜନ୍ମଦିନ ନ୍ୟୁ ଇୟର୍ରେ। ଆଜି ଚାଲିଛି, ଆଜି ବାର୍ଥଡେ ତା'ର, ତ ଏମିତି ନର୍ମାଲି ମୁଁ ଘରେ ଟିକେ କରେ। ଚାଲିଛି ଏଠି ରୋଷେଇ, ଆଜି ରାତିରେ ଘର ଅଛି, ଟିକେ ଛୋଟ ଇଏ ଅଛି, କେକ୍ ଫେକ୍ କଟିଂ ହେବ। ତା ବାବା ମୁଁ ଅଧା ଅଧି ଯାହା କରିଛି କାଟି କୁଟିକି ରଖିଦେଇଛି, ତରକାରୀ ଫରକାରୀ କରିଦେଇଛି। ତା ବାବା ବି ଏଠି କରୁଛନ୍ତି ପନିର ଫନିର, ତା ବାବା ଟିକେ ଭଲ କରନ୍ତି, ସିଏ କରୁଛନ୍ତି। ବାକି ମୋତେ ଯେଉଁଟା ଆସିଲା ମୁଁ ସେଇଟାକୁ କରିଦେଲି। ଆଉ ନୂଆ ବର୍ଷରେ ତ ହେଇଛି, କେଉଁ ଟିକେ ଏନ୍ଜୟ ବି କରିପାରୁନୁ, କେଉଁଠି ବୁଲିବାକୁ ଯାଇପାରୁନୁ। ତା'ର ବାର୍ଥଡେ ତାକୁ ଯେତେ ମନା କଲେ ବି ହେବନି କି ନାହିଁ, ମୋର ନୂଆ ବର୍ଷର ବାର୍ଥଡେ ହେବ। ତା'ର ଚାଲିଛି, ଏଇ ଚାଓମିନ ଟିକେ ହାଲକା, ଛୋଟ ଛୁଆ ବି ଆସୁଛନ୍ତି କିଛି ଚାଓମିନ ପାଇଁ, ସବୁ ମୁଁ କାଟି କୁଟି ରଖିଦେଇଛି। ଛୁଆ ତା'ପରେ ସନ୍ଧ୍ୟା ବି ହେଇଗଲାଣି, ପିଲା ଏଠି ଛୋଟ ପିଲା ବି ସବୁ ଆସିସାରିଲେ। ଫୁଲ୍ ଏନ୍ଜୟ କରୁଛନ୍ତି, ତାଙ୍କର ବକ୍ସ ଲଗେଇକି ତାଙ୍କ ଡ୍ୟାନ୍ସ କରୁଛନ୍ତି। ତାଙ୍କର ଆଜି ଯେମିତି ନୂଆ ବର୍ଷ, ଆମମାନଙ୍କର ସଜା। ଆଉ ଯେ ଗୋଟେ ଗୋଟେ ଏମିତି ବଡ଼ ଯେ ନୂଆ ବର୍ଷର ଇନ୍ସିଡ଼େଣ୍ଟ ହେଇଗଲା ଯେ, ହଁ, ତା ବାବା ସିଡ଼ିରୁ ଯାଉ ଯାଉ ଖସିଗଲେ ତାଙ୍କ ହାତରେ ପୁରା ଇଞ୍ଜୋର୍ଡ଼ ହେଇଯାଇଛି ହାତ, ଆଉ ହାତ ବି ଫାଟିଯାଇଛି, ବ୍ଲିଡ଼ିଙ୍ଗ ବି ବନ୍ଦ ହେଉନଥିଲା, ମେଡ଼ିକାଲ ବି ଯାଉନଥିଲେ। ଦେଖାଉନାହାନ୍ତି ତାଙ୍କ ହାତରେ ହେଇଛି, ମୁଁ ନିଜେ ବ୍ୟାଣ୍ଡେଜ୍ କରିଛି, ବେଟାଡ଼ିନ୍ ଫେଟାଡ଼ିନ୍ ଲଗେଇ ହାତ ବ୍ୟାଣ୍ଡ ବି କରିହେଉନି, ଦେଖିପାରୁଥିବେ। ସେଇଥିରେ ବି ତାଙ୍କର କାମ ଚାଲିଛି, ବହୁତ ତାଙ୍କର ତରତର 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 ହେଇ ଯିବା ଟାଇମ୍ରେ ସିଡ଼ିରୁ ଖସିଗଲେ ଯେ ଗୋଡ଼ ମାଡ଼ ହେଇଗଲା, ହାତ ପୁରା ଫାଟିକି ପୁରା ଇଞ୍ଜୁରୀ। ଆଜି ନୂଆ ବର୍ଷରେ କେବେ ବି ଏମିତି କେବେ ହୁଏନି, ଆଜି କେମିତି କ'ଣ ଏମିତି ଗୋଟେ ତାଙ୍କର ଥିଲା, ଗୋଟେ ଆଜି ଗୋଟେ ବଡ଼ ଗ୍ରହ ଥିଲା, ଆଜି ଅଟକି କଟିଗଲା। ଆଜି ମେଡ଼ିସିନ୍ ଫେଡ଼ିସିନ୍ ଏମିତି ଖାଇଛନ୍ତି, ସେ ଖୁସିରେ ବି ତାଙ୍କୁ ମାନେ କିଛି ବି ଲାଗିଲାନି। ସେପଟୁଆ ମାରେ, ସେପଟୁଆ କେକ୍ ଉପରେ ପଡ଼ିଗଲା। ଏଇଟା ଭାତ ଦେବା, ଭାତ ଦେବା, ଟିକେ ଔଷଧ ଦେବା, ଭଲ ପେସେଣ୍ଟ ନା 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 ନ
ଫାଇନାଲି ବର୍ଥଡେ ତ ଭଲରେ ଭଲରେ ହେଇଗଲା। ଏଇଟା ତା ପରଦିନ ଭିଡ଼ିଓ। ଏଇଟା ତା ବାବା ତରଫରୁ ଗୋଟେ ଛୋଟ ଗିଫ୍ଟ ଦୁଇ ଜଣଙ୍କୁ। ସକାଳୁ ସକାଳୁ ଆସିଯାଇଥିଲା, ଅନଲାଇନ୍ରେ କରିଦେଇଥିଲି, ବୁକ୍ କରି ଅର୍ଡ଼ର କରିଦେଇଥିଲି। ଆଉ 2 ତାରିଖ ଦିନ, 1 ତାରିଖ ତ ବାର୍ଥଡେ ଗଲା ଆଉ ଆସିପାରିଲାନି। ଏଇଟା ତା 2 ତାରିଖ ଦିନ ଗୋଟେ ଗାଡ଼ି ଆସିଥିଲା, ତାକୁ ଭାଙ୍ଗିଦେଲା ଏ ବଡ଼ ପୁଅ। ଏଇଟା ଆଉ ଗୋଟେ ଗାଡ଼ି, ଏଇଟା ଛୋଟ ପୁଅ ପାଇଁ ଆସିଛି, ବାପନକୁ ଗୋଟେ ଇଏ ଦିଆହେଲା, ସିଏ ବି ଗୋଟେ ଖୁସି ହେଇଛି ଗୋଟେ ଗିଫ୍ଟ ଭାବିକି। ତା ବାବା ଏଇଟାକୁ ଇଏ କରିଦେଇଥିଲେ। ମୋ ସାନ ପୁଅ ତାକୁ ମାନେ ସେଟ୍ କରିବାକୁ ହିଁ ଦେଉନି, ସେ ଏତେ ଏକ୍ସାଇଟେଡ଼, ସେ ଖାଲି କିଛି ବି ଲାଗିନି ତାକୁ ବସିକି ଘୋଷାଡ଼ିବାରେ ବ୍ୟସ୍ତ। ସେଇଟା ନଟ୍ ବି ଲଗାଇବାକୁ ଦେଉନି ସେ, କେତେ କେମିତି ହେଉଛି ଗାଡ଼ିରେ ବସିବ ବୋଲିକି। ଗୋଟେ ଗାଡ଼ି କେମିତି ବାଡ଼େଇ କଚାଡ଼ି ଫୋପାଡ଼ି ତାକୁ ଭାଙ୍ଗିକି ପୁରା ଇଏ କନ, ପୁଣି ଇଏ କେତେ ଦିନ ଯାଉଛି ଦେଖାଯାଉ। ସେଟ୍ ବି ଲାଗିନି ଠିକ୍ସେ, ସେ ତା ଧର କେତେ ଥର ବସି ଘୋଷାଡ଼ି ସାରିଲାଣି। ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ।